बेटी बचाओ बेटी पढ़ाओ केंद्र सरकारଙ୍କର ଏହି ଯୋଜନା ଯାହାକି କିଶୋରୀ ବାଳିକା ଶିଶୁ ବାଳିକା ମାନଙ୍କୁ କିପରି ଭାବରେ ଶିକ୍ଷିତ ଏବଂ ସ୍ୱାବଲମ୍ବୀ କରିପାରିବା ତତ୍ସହିତ ଝିଅମାନଙ୍କ ସଂଖ୍ୟା କିପରି ଭାବରେ ବୃଦ୍ଧି ଘଟିବ ସେଥିପାଇଁ ସଯତ୍ନ ହେବା ସେମାନଙ୍କୁ ବଞ୍ଚାଇବା ସହିତ ପଢ଼ାଇବାର ଯେଉଁ ଆଭିମୁଖ୍ୟ ରଖିଥିଲେ କେନ୍ଦ୍ର ସରକାର ତାହା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେବା କଥା ତାହା ହୋଇନଥିବାର ଦେଖିବାକୁ ମିଳୁଛି। କାରଣ ପ୍ରଚାର ପ୍ରସାର ଅଭାବ ଏବଂ ପ୍ରଶାସନିକର ଉଦାସୀନତା ଯୋଗୁଁ ଆଜି କିଶୋରୀ ବାଳିକାଟିଏ ଶିଶୁ ବାଳିକାଟି ଡ୍ରପ୍ ଆଉଟ୍ ହିସାବରେ ବିଦ୍ୟାଳୟ ଛାଡ଼ି ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହକୁ ଆପଣାଉଛି। ଏହିଭଳି ଘଟଣା ଆମ ନଜରକୁ ବହୁମାତ୍ରାରେ ଆସିବା ପରେ ଆମେ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରି ସେ କିଶୋରୀ ବାଳିକା ଏବଂ ଶିଶୁ ବାଳିକାଙ୍କ ସହିତ ଆଲୋଚନା କରିବା ପରେ ଆମେ ଯାହା ଉପଲବ୍ଧି କଲୁ ସେମାନଙ୍କ ମନରେ ଅସୁମାରୀ ସ୍ୱପ୍ନ ରହିଛି। ସେମାନେ ମଧ୍ୟ ବଡ଼ ବଡ଼ ସ୍ୱପ୍ନ ଦେଖିଛନ୍ତି କିପରି ଭାବରେ ଆଗକୁ ସେମାନେ ସମାଜ ପାଇଁ କିଛି କାର୍ଯ୍ୟ କରିବେ। ସେଥିପାଇଁ ଆମେ ଆଜି କିଛି କିଶୋରୀ ବାଳିକାଙ୍କ ପାଖରେ ପହଞ୍ଚି ଆମେ ଜାଣିବାକୁ ପାଇଲୁ ପ୍ରକୃତରେ ଏ କିଶୋରୀ ବାଳିକା ମଧ୍ୟ ଚାହୁଁଛନ୍ତି ସେମାନେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ। ବିଗତ ଦିନରେ ଆମେ ବହୁ କିଶୋରୀ ବାଳିକା ଯେ କି ହାଣ୍ଡିଆ ବିକ୍ରି କରୁଥିବାର ଚାଷବାସରେ ନିୟୋଜିତ ଥିଲୁ ଯେଉଁମାନଙ୍କର ବୟସ 14ରୁ 19 ଭିତରେ ଆଉ କିଛିଙ୍କ ବୟସ ମଧ୍ୟ 10ରୁ 15 ଭିତରେ। ତେଣୁ ଏଭଳି ପିଲାମାନଙ୍କୁ ଆମେ ବିଭିନ୍ନ ଭାବରେ ବିଭକ୍ତ କରିଥିଲୁ। ଯେଉଁ ପିଲାମାନେ ବିଦ୍ୟାଳୟକୁ ଯିବାକୁ ଉପଯୁକ୍ତ ବୟସ ସେମାନଙ୍କୁ ବିଦ୍ୟାଳୟରେ ଏବଂ ଯେଉଁମାନେ ମ୍ୟାଟ୍ରିକୁଲେସନ୍ ପାସ୍ କିମ୍ବା ଫେଲ୍ ହୋଇଛନ୍ତି ସେମାନଙ୍କ ପାଇଁ ଉଚ୍ଚଶିକ୍ଷା ତା ବ୍ୟବସ୍ଥା କରାଯାଇଥିଲା ଏବଂ ତତ୍ସହିତ ସରକାରୀ ଯୋଜନା ତାଙ୍କର ପରିବାର ସହିତ ଯୋଡ଼ି ହୋଇପାରିନଥିଲା ଯେପରି ରାସନ କାର୍ଡ଼ ହେଉ କିମ୍ବା କୌଣସି ଛୋଟ ଛୋଟ ଯୋଜନା ତା ମଧ୍ୟ ଆମେ ବିଭିନ୍ନ ଉପାୟରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମନ୍ୱୟ ରକ୍ଷା କରି ସେମାନଙ୍କର ବ୍ୟବସ୍ଥା କରାଇବା ପାଇଁ ପ୍ରୟାସ କରିଥିଲୁ। ଯାହାଫଳରେ ସେମାନେ ଆଜି ନିଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉପସ୍ଥାପନ ହୋଇପାରିଛନ୍ତି ବା ଉପସ୍ଥିତ ହୋଇପାରିଛନ୍ତି।